ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣ ମାନେ ଦେଖୁଛନ୍ତି ଓଡ଼ିଆ ବୈଦ୍ୟ ଟିଭି। ତ ଆଜି ହେଉଛି 29 ମାର୍ଚ୍ଚ 2026, ରବିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁଠୁ ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣ ମାନଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ଲାଇକ୍ କରିବେ, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାଇବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣ ମାନେ ଦେଖୁଛନ୍ତି ଓଡ଼ିଆ ବୈଦ୍ୟ ଟିଭି। ତ ଆଜି ହେଉଛି 29 ମାର୍ଚ୍ଚ 2026, ରବିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁଠୁ ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣ ମାନଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ଲାଇକ୍ କରିବେ, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳିଛି, ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ। 7 ଦିନ କୁଆପଥର ବର୍ଷା ପାଇଁ ଆଲର୍ଟ ଜାରି। ସୂଚନା ଅନୁସାରେ, କାଳବୈଶାଖୀ ପାଇଁ ଆଲର୍ଟ ଜାରି। କୁଆପଥର ବର୍ଷା ସହ ଝଡ଼ ପବନ ନେଇ ଜାରି ହେଲା ସତର୍କତା। ଆଜି ବିଜୁଳି ଘଡଘଡି ସହ କୁଆପଥର ବର୍ଷା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେ ଜିଲ୍ଲାଗୁଡ଼ିକ ମଧ୍ୟରୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକରେ କୁଆପଥର ବର୍ଷା ସମ୍ଭାବନା ରହିଛି। ଏହି ଚାରି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବା ସମ୍ଭାବନା ରହିଛି। ସେହିପରି ନୂଆପଡ଼ା, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାକୁ ଛାଡି ବାକି ସମସ୍ତ ଜିଲ୍ଲାରେ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡଘଡି ସହ କିଛି ଜିଲ୍ଲାରେ 30ରୁ 40 ଓ ଅନ୍ୟ କିଛି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବର୍ଷା ଓ ଝଟକା ପବନ ପାଇଁ ମଧ୍ୟ ସତର୍କତା ଜାରି ହୋଇଛି। ଆସନ୍ତା 4 ତାରିଖ ସକାଳ ପର୍ଯ୍ୟନ୍ତ ବିଜୁଳି ଘଡଘଡି ସହ ବର୍ଷା ପବନ ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା କୂଳ ସମୁଦ୍ର ଅଶାନ୍ତ ରହିଥିବାରୁ ଆଜି ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ନଯିବାକୁ ବାରଣ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସରିଲା ଯୁକ୍ତ ଦୁଇ ପରୀକ୍ଷା, 45 ଦିନ ଭିତରେ ପ୍ରକାଶ ପାଇବ ରେଜଲ୍ଟ। ସୂଚନା ଅନୁସାରେ, ଶନିବାର ସରିଛି ସିଏଚଏସଇ ପରିଚାଳିତ +2 ବର୍ଗର ସମସ୍ତ ପରୀକ୍ଷା। ତେବେ ଆସନ୍ତା 40ରୁ 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକର 4 ଲକ୍ଷରୁ ଉର୍ଦ୍ଧ୍ୱର ପିଲା ପରୀକ୍ଷା ଦେଇଥିବା ବେଳେ 5000 ପିଲା ଅନୁପସ୍ଥିତ ଥିଲେ। ଏପ୍ରିଲ 2ରୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହେବ। ଖାତା ମୂଲ୍ୟାୟନ ପାଇଁ 151 ମୂଲ୍ୟାୟନ କେନ୍ଦ୍ର ସହିତ 16,000 ଅଧ୍ୟାପକ ନିୟୋଜିତ ହୋଇଛନ୍ତି। ସିଏଚଏସଇ ପରୀକ୍ଷା ନିୟନ୍ତ୍ରଣ କରିଛନ୍ତି ଯେ ବିଶେଷ କରି ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ମୋଟ ଆକାରରେ ଚଳିତ ବର୍ଷ ଯୁକ୍ତ ଦୁଇରେ 25 ଲକ୍ଷ ଖାତା ମୂଲ୍ୟାୟନ ହେବ। ଏପ୍ରିଲରେ ଶେଷ ସୁଦ୍ଧା ଖାତା ଦେଖା ଶେଷ ହେବା ସହିତ ମେ ମାସରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଲକ୍ଷ୍ୟ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ନୟାଗଡ଼ରେ ଭୟଙ୍କର ବସ୍ ଦୁର୍ଘଟଣା, 4 ଲକ୍ଷ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ଟାକେରା ଘାଟି ନିକଟରେ ହନୁମାନ ଘାଟି ବୁଲାଣି ରାସ୍ତାରେ ଦୁର୍ଘଟଣା ଘଟି ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରଙ୍କ ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ପ୍ରତି ମୃତକ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଆରସିବି ନେଲା ବଡ ନିଷ୍ପତ୍ତି, ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସବୁବେଳେ ଖାଲି ରହିବ 11 ସିଟ୍। ସୂଚନା ଅନୁସାରେ, ଚିନ୍ନା ଷ୍ଟାଡିୟମରେ ଏଣିକି ସବୁଦିନ ପାଇଁ ଖାଲି ପଡିବ 11ଟି ସିଟ୍। ଆରସିବି ବିଜୟୋତ୍ସବ ବେଳେ ଦଳକଟାରେ ପ୍ରାଣ ହରାଇଥିବା 11 ଜଣ କ୍ରିକେଟ ପ୍ରଶଂସକଙ୍କ ସ୍ମୃତିରେ ଏଭଳି ନିଷ୍ପତ୍ତି ନେଇଛି ଆରସିବି ଏବଂ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ। ଜୁନ 2025ରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ପ୍ରଥମ ଥର ପାଇଁ ଆଇପିଏଲ ଟ୍ରଫି ଜିତିଥିଲା। ଏହି ଖୁସି ମନାଇବା ପାଇଁ ଷ୍ଟାଡିୟମରେ ବାହାରେ ହଜାର ହଜାର ପ୍ରଶଂସକ ରୁଣ୍ଡ ହୋଇଥିଲେ। ମାତ୍ର ପ୍ରବଳ ଭିଡ଼ ଯୋଗୁଁ ସେଠାରେ ଦଳାଚକଟା ହୋଇଥିଲା, ଯେଉଁଥିରେ କି 14ରୁ 29 ବର୍ଷ ବୟସରେ 11 ଜଣ ପ୍ରଶଂସକ ମୃତ୍ୟୁ ଘଟିଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 2025-26ରେ ଓଡ଼ିଶାକୁ ରେଲୱେ ବ୍ୟୟବରାଦ 13 ଗୁଣା ବୃଦ୍ଧି। ସୂଚନା ଅନୁସାରେ, ଓଡ଼ିଶାର କାର୍ଯ୍ୟକାରୀ ପ୍ରମୁଖ ରେଳ ପ୍ରକଳ୍ପ ସମ୍ପର୍କରେ ସଂସଦରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଓଡ଼ିଶାକୁ ରେଲୱେ ବ୍ୟୟବରାଦ 13 ଗୁଣା ବୃଦ୍ଧି ପାଇ 10,599 କୋଟି ଟଙ୍କାର ପହଞ୍ଚିଛି। ଆଜି ଏ ନେଇ ରାଜ୍ୟସଭାରେ ରେଲୱେ ମନ୍ତ୍ରୀ ସୂଚନା ଦେଇଛନ୍ତି। 2009ରୁ 2014 ମଧ୍ୟରେ ଓଡ଼ିଶାକୁ ବ୍ୟୟବରାଦ 838 କୋଟି ଟଙ୍କା ଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଯୁଦ୍ଧ ମଧ୍ୟରେ ଦେଶବାସୀଙ୍କ ବଡ ଭରସା ଦେଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ, ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଆରମ୍ଭ କଲେ, କେହି ଭାବିନଥିଲେ ଯେ ଏହା ଏକ ବିଶ୍ୱ ସଙ୍କଟରେ ପରିଣତ ହେବ। ବିଶ୍ୱର ବିଭିନ୍ନ ଅଂଶକୁ ତେଲ ଏବଂ ଗ୍ୟାସ ଯୋଗାଣ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ଫଳସ୍ୱରୂପ ଅନେକ ରାଷ୍ଟ୍ର ସକ୍ରିୟ ଭାବରେ ଶକ୍ତିର ବିକଳ୍ପ ଉତ୍ସ ଖୋଜୁଛନ୍ତି। ଏହି ବଡ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବେ ଦେଶର ଲକ୍ଷ ଲକ୍ଷ ନାଗରିକଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଜାତୀୟ ରାଜଧାନୀ ଦିଲ୍ଲୀ ସଂଲଗ୍ନ ଉତ୍ତର ପ୍ରଦେଶରେ ଅବସ୍ଥିତ ନୋଏଡାରେ ଜେୱାର ବିମାନ ବନ୍ଦର ଉଦ୍ଘାଟନ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦୀ କହିଥିଲେ ଯେ ସରକାର ଏହି ସଙ୍କଟରେ ବୋଝ ସାଧାରଣ ଲୋକଙ୍କ ଉପରେ ପଡିବାକୁ ଦେବ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ମୃତ୍ୟୁ ଛୁଇଁକି ଆସିଲେ 161 ଯାତ୍ରୀ। ସୂଚନା ଅନୁସାରେ, ଜାତୀୟ ରାଜଧାନୀ ଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଶନିବାର ସକାଳ ହଲଚଲ ହୋଇ ପଡିଥିଲା। ହଠାତ୍ ଏକ ଇଣ୍ଡିଗୋ ବିମାନରେ ଜରୁରୀ ଅବତରଣ ନେଇ ଘୋଷଣା କଲେ। ଏହି ବିମାନରେ ଆନ୍ଧ୍ରପ୍ରଦେଶ ବିଶାଖାପଟଣାରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା। ତେବେ ବିମାନରେ ପ୍ରାୟ 161 ଜଣ ଯାତ୍ରୀ ଥିଲେ। ବିଶାଖାପଟଣା ଦିଲ୍ଲୀ ଇଣ୍ଡିଗୋ ବିମାନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏମର୍ଜେନ୍ସି ଲ୍ୟାଣ୍ଡ ହୋଇଛି। ବିମାନରେ ଇଞ୍ଜିନ ଫେଲ ମାରିଥିବା ଆଶଙ୍କା ପରେ ଜରୁରୀ ଅବତରଣ କରାଯାଇଛି। ବିମାନ ସୁରକ୍ଷିତ ଅବତରଣ କରିଥିବାର ସୂଚନା ମିଳିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଏଆଇ ପାଠ ପଢିବେ ସରକାର କର୍ମଚାରୀ। ସୂଚନା ଅନୁସାରେ, ଆଗାମୀ କିଛି ବର୍ଷରେ ଟେକ୍ନୋଲୋଜିର ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଏବେଠାରୁ ଏଆଇ ଆର୍ଥିକ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଚାହିଦା ଅନେକ କ୍ଷେତ୍ରରେ ବଢିବାରେ ଲାଗିଛି। ଭବିଷ୍ୟତରେ କେହି ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଉଛି। ଏହି ପରିପ୍ରେକ୍ଷୀରେ ସରକାରୀ କର୍ମଚାରୀ ମଧ୍ୟ ଏଆଇ ପାଠ ପଢିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ବାଲେଶ୍ୱର ବାର ଆସୋସିଏସନ ନିର୍ବାଚନ, 18 ପଦବୀ ପାଇଁ 35 ପ୍ରାର୍ଥୀ। ସୂଚନା ଅନୁସାରେ, ବାଲେଶ୍ୱର ବାର ଆସୋସିଏସନ ନିର୍ବାଚନ ଶନିବାର ଅନୁଷ୍ଠିତ ହୋଇଛି। ନିର୍ବାଚନରେ 18 ପଦବୀ ପାଇଁ 35 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସଭାପତି ପଦବୀ ପାଇଁ ରଘୁନାଥ ପ୍ରଧାନ, ମନୋଜ କୁମାର ନାୟକ ଏବଂ ନାରାୟଣ ଚନ୍ଦ୍ର ସାହୁ ପ୍ରତିଦ୍ୱନ୍ଦୀ କରିଛନ୍ତି। ଉପସଭାପତି ପଦବୀରେ ସୂର୍ଯ୍ୟକାନ୍ତ କର ଓ ରଣଜିତ ପଣ୍ଡା, ସମ୍ପାଦକ ପଦବୀ ପାଇଁ ଦୀପକ କୁମାର ଦାସ ଓ ସମିତ କୁମାର ନନ୍ଦୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦୁଇରେ ସାମ୍ବାଦିକ ପଦବୀ ପାଇଁ ସୌରୀ ଶଙ୍କର ପରି, ଜିତେନ୍ଦ୍ର କୁମାର ଉପାଧ୍ୟାୟ, ଶେଖ ମହମ୍ମଦ ଗୋଲାମ ହମିଦ ଓ ଅଜୟ କୁମାର ବାରିକ, କୋଷାଧ୍ୟକ୍ଷ ପାଇଁ ଶିବଶଙ୍କର ପଣ୍ଡା ଓ ବିଜୟ କୁମାର ପରି ପ୍ରାର୍ଥୀ ଭାବେ ଲଢୁଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ରାଜଧାନୀରେ ଗ୍ୟାସ ଟେନସନ। ସୂଚନା ଅନୁସାରେ, ରାଜଧାନୀରେ ଗ୍ୟାସ ଟେନସନ। ବୁକିଂ ହେଉଛି, ମୋବାଇଲକୁ ଓଟିପି ଆସୁଛି, ହେଲେ ଡେଲିଭରି ହେଉନାହିଁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ଭିତରେ ଚାରିଆଡେ ଗ୍ୟାସ ସଙ୍କଟ ଦେଖାଯାଇଛି। ଲୋକେ ନାହିଁ ନଥିବାର ଅସୁବିଧାରେ ଭୋଗୁଛନ୍ତି। ଏହି କ୍ରମରେ ଭୁବନେଶ୍ୱରରେ ଥିବା ଏକ ଗ୍ୟାସ ଏଜେନ୍ସି ଆଗରେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଯୁଦ୍ଧ ଭିତରେ ଭାରତ ପାଇଁ ଆସିଲା ଆଉ ଏକ ଖୁସି ଖବର। ସୂଚନା ଅନୁସାରେ, ଆମେରିକା, ଇସ୍ରାଏଲ ଏବଂ ଇରାନ ସହିତ ଚାଲିଥିବା ବିବାଦ ଉପରେ ମଧ୍ୟପ୍ରାଚ୍ୟରେ ପ୍ରବଳ ଉତ୍ତେଜନା କରିଛି ରହିଛି। ଫଳସ୍ୱରୂପ ହରମୁଜ ପ୍ରଣାଳୀ ବନ୍ଦ କରିଦିଆଯାଇଛି। ତଥାପି ଇରାନ କିଛି ରାଷ୍ଟ୍ରରେ ଜାହାଜଗୁଡ଼ିକ ଯିବା ପାଇଁ ଅନୁମତି ପ୍ରଦାନ କରିଛି। ଏହି ସମୟରେ ବର୍ତ୍ତମାନ ଦୁଇଟି ଅତିରିକ୍ତ ଭାରତୀୟ ଜାହାଜ ହରମୁଜ ପ୍ରଣାଳୀ ଦେଇ ଗତି କରୁଛି। ସୂତ୍ର ଉଦ୍ଧାର କରି ସମ୍ବାଦ ସଂସ୍ଥା ଏଏନଆଇ ରିପୋର୍ଟ କରିଛି ଯେ ଭାରତକୁ ଯାଉଥିବା ପେଟ୍ରୋଲିୟମ ଉତ୍ପାଦନ ବହନ କରୁଥିବା ଆଉ ଦୁଇଟି ବାଣିଜ୍ୟ ଜାହାଜ ବର୍ତ୍ତମାନ ହରମୁଜ ପ୍ରଣାଳୀ ଦେଇ ଗତି କରୁଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଗଭର୍ଣ୍ଣମେଣ୍ଟ ପେନସନଭୋଗୀ ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ବଡ ଖବର। ଏଥର 20 ଲକ୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ଚିକିତ୍ସା। ସୂଚନା ଅନୁସାରେ, ମଧ୍ୟପ୍ରଦେଶ ସରକାର ରାଜ୍ୟର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ସ୍ୱାର୍ଥ ପାଇଁ ଏକ ଐତିହାସିକ ଏବଂ କଲ୍ୟାଣମୂଳକ ପଦକ୍ଷେପ ନେଇଛନ୍ତି। ଦୀର୍ଘ ଦିନ ଧରି ପଡି ରହିଥିବା କାଲେ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ଏବେ ସମାପ୍ତ ହୋଇଛି। ଏହି ମହତ୍ୱାକାଂକ୍ଷା ଯୋଜନା ସମଗ୍ର ରାଜ୍ୟରେ ପ୍ରାୟ 1.1 ମିଲିୟନ ନିୟୋଜିତ କର୍ମଚାରୀ, ଅଧିକାରୀ ଏବଂ ପେନସନଭୋଗୀଙ୍କୁ କଭର କରିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏପ୍ରିଲ 8ରୁ 10 ବାହାର ରତ୍ନ ଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। ସୂଚନା ଅନୁସାରେ, ଆସନ୍ତା ଏପ୍ରିଲ 8, 9 ଏବଂ 10 ତାରିଖରେ ବାହାର ରତ୍ନ ଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ହେବ। ଏ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏହି ସମୟରେ ଯେପରି ମହାପ୍ରଭୁଙ୍କ ଦର୍ଶନ କିମ୍ବା ଠାକୁରଙ୍କ ନୀତିକାନ୍ତି ବାଧାପ୍ରାପ୍ତ ନ ହେବା, ତାହା ଉପରେ ବି ଆଲୋଚନା ସରିଛି। ଏ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ତାପରେ ଭିତରେ ରତ୍ନଭଣ୍ଡାର ଗଣତି ମଣତି ହେବ। ଆଶା କରାଯାଉଛି ଯେ ସବୁ କାମ ଠିକଣା ସମୟରେ ସରିବ। ସେହିପରି ରଥଯାତ୍ରା ପାଇଁ 6 ମାସ ଆଗରୁ ବୈଠକ ଚାଲିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳିଛି, ପୁଣି ବଢିଲା ସୁନା ରେଟ୍। ସୂଚନା ଅନୁସାରେ, ପୁଣି ବଢିଲା ସୁନା ରେଟ୍। ମାର୍ଚ୍ଚ 28ରେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ 1,48,090 ଟଙ୍କା ରହିଛି। ଗତକାଲି 1,45,580 ଟଙ୍କା ଥିଲା। ଏଥିରେ ଦୁଇ ଲକ୍ଷ ସରି, ଏଥିରେ 2510 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ 10 ଗ୍ରାମ ସୁନା ଦାମ 1,35,750 ଟଙ୍କା ରହିଛି। ଗତକାଲି 1,33,450 ଟଙ୍କା ଥିଲା। ଏଥିରେ 2300 ଟଙ୍କା ବୃଦ୍ଧି ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର 2 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି। ନୂଆଦିଲ୍ଲୀରେ ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେ ଯୋଗ ଦେବେ ବୋଲି ଜଣେ ଅଧିକାରୀଙ୍କ ଠାରୁ ସୂଚନା ମିଳିଛି। ରାଷ୍ଟ୍ରପତିଙ୍କୁ ଭେଟିବା ସହ ଆଉ କିଛି ଅଧିକାରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଭୁବନେଶ୍ୱରରେ ଫେରି ଆସିବେ। ମୁଖ୍ୟମନ୍ତ୍ରୀ ସହିତ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ସୂଚନା ଥାଉ କି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ଶୁକ୍ରବାର ଏକ ଭର୍ଚୁଆଲ ବୈଠକ ହୋଇଥିଲା। ଏହି ବୈଠକରେ ପଶ୍ଚିମ ଏସିଆ ସଙ୍କଟ ଉପରେ ଉପମୁଖ୍ୟ ଉପରେ ମୁଖ୍ୟମନ୍ତ୍ରୀ ଦୃଢ ଭାବରେ କହିଥିଲେ ଯେ ରାଜ୍ୟ ସରକାର ଅଧୀୟମାନ ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅତ୍ୟାବଶ୍ୟକ ସାମଗ୍ରୀର ନିରନ୍ତର ଯୋଗାଣ ଏବଂ ଗଚ୍ଛିତ ଏବଂ କଳାବଜାରୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଏଇଟ ପେ କମିଶନକୁ ନେଇ ଆସିଲା ବଡ ଖବର। କର୍ମଚାରୀଙ୍କ ସେ 86% ବଢିବ ଦରମା। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନେତୃତ୍ୱ କେନ୍ଦ୍ର କ୍ୟାବିନେଟ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ସିପିସି ପାଇଁ ଟର୍ମ ଆଣ୍ଡ ରେଫରେନ୍ସ ଟିଓଆର କୁ ପୂର୍ବରୁ ଅନୁମୋଦନ କରିସାରିଛି। ଏହା ବ୍ୟତୀତ ସରକାର ଆନୁଷ୍ଠାନିକ ଭାବନାରେ ନୂତନ ପିପିସି ଗଠନ କରିଛନ୍ତି ଏବଂ ଏ ସମ୍ପର୍କରେ ସରକାରୀ ବିଜ୍ଞପ୍ତିରେ ଜାରି କରିଛନ୍ତି। କମିଶନଙ୍କ ଦ୍ୱାରା କରାଯାଇଥିବା ସୁପାରିଶ ପ୍ରାୟ 1.2 କୋଟି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଙ୍କ ପାଇଁ ପ୍ରଯୁକ୍ତି ହେବ। ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀ ମାନଙ୍କୁ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ପ୍ରଦାନ କରାଯାଏ। ସେମାନଙ୍କର ସର୍ବନିମ୍ନ ମୌଳିକ ଦରମା 18,000, ଯେତେବେଳେ ପେନସନଭୋଗୀ ମାନଙ୍କୁ ସର୍ବନିମ୍ନ ମୌଳିକ ଦରମା 9,000 ମିଳିଥାଏ। ବିପରୀତରେ ସପ୍ତମ ବେତନ କମିଶନ ଅନୁଯାୟୀ ସର୍ବାଧିକ ମୌଳିକ ଦରମା 2,25,000, ଯେଉଁଠାରେ କି କ୍ୟାବିନେଟ ସଚିବ ଏବଂ ଅନ୍ୟମାନଙ୍କ ଭଳି ଉଚ୍ଚସ୍ତରୀୟ ପଦବୀ ଥିବା ବ୍ୟକ୍ତିମାନଙ୍କ ପ୍ରତି ମାସରେ 2,50,000 ପାଇନ୍ତି। ସପ୍ତମ ବେତନ କମିଶନ ଅନୁଯାୟୀ ଫିଟମେଣ୍ଟ ପ୍ୟାକେଟର 2.57 ସ୍ଥିର କରାଯାଇଥିଲା। ଏହା ସହିତ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର ବର୍ତ୍ତମାନ 58% ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ସରକାରଙ୍କ ବଡ ଘୋଷଣା, ପହିଲାରୁ ସ୍କୁଲରେ ଖରା ଛୁଟି। ସୂଚନା ଅନୁସାରେ, ଏପ୍ରିଲ ଆରମ୍ଭ ନ ହେଉଣୁ ତାତି ତାର କରାଳ ରୂପ ଦେଖାଇଲାଣି। ସ୍ଥିତି ଏମିତି ହେଲାଣି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇ ପଡିଲାଣି। ଏହାରି ଭିତରେ ତାତିକୁ ଦେଖି ବଡ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାର ବଡ ଘୋଷଣା କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ମଧ୍ୟପ୍ରଦେଶରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସ୍କୁଲ ଶିକ୍ଷା ବିଭାଗ ଆଗାମୀ ଶିକ୍ଷାବର୍ଷ 2026-27 ପାଇଁ ସରକାରୀ ଛୁଟି କ୍ୟାଲେଣ୍ଡର ପ୍ରକାଶ କରିଛି। ଜାରି ନିର୍ଦ୍ଦେଶକ ଅନୁଯାୟୀ, ଏହି ବର୍ଷ ଗ୍ରୀଷ୍ମ ଛୁଟି 1 ମଇ 2026ରେ ଆରମ୍ଭ ହେବ ଏବଂ 15 ଜୁନ 2026ରେ ଶେଷ ହେବ। ଏହାର ଅର୍ଥ ହେଉଛି କି ସ୍କୁଲ ଗୁଡ଼ିକ ପ୍ରାୟ ଦେଢ଼ ମାସ ପାଇଁ ବନ୍ଦ ରହିବ। ତଥାପି ଶିକ୍ଷକ ମାନଙ୍କ ପାଇଁ ଛୁଟିର ଅବଧି କମ୍। ଶିକ୍ଷକ ମାନଙ୍କର ପାଇଁ ଏହି ବିରତି 31 ମଇ ପର୍ଯ୍ୟନ୍ତ ସୀମିତ ରହିବ। ସେମାନଙ୍କୁ ଜୁନ ମାସରେ ପ୍ରଥମ ପକ୍ଷ ମଧ୍ୟରେ ସ୍କୁଲକୁ ଫେରିବାକୁ ପଡିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ମହାନଦୀ ଜଳ ବିବାଦ, ଏପ୍ରିଲ 11 ପରବର୍ତ୍ତୀ ଶୁଣାଣି। ସୂଚନା ଅନୁସାରେ, ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦରେ ଶୁଣାଣି ହୋଇଛି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବେଲା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏହି ଶୁଣାଣି କରାଯାଇଛି। ପରବର୍ତ୍ତୀ ଶୁଣାଣି ଏପ୍ରିଲ 11 ତାରିଖ ଅନୁଷ୍ଠିତ ହେବ। ଶୁଣାଣି ବେଳେ ଓଡିଶାର ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ପକ୍ଷ ରଖିଥିଲେ। ସେ ଓଡିଶାର ବୈଷୟିକ ଟିମର ସମ୍ପୂର୍ଣ୍ଣ ବିବରଣୀ ଟ୍ରିବ୍ୟୁନାଲ ଉପସ୍ଥାପନ କରିଥିଲେ। ଶୁଣାଣି ପୂର୍ବରୁ ହୀରାକୁଦ ଠାରୁ ଆରମ୍ଭ କରି ମହାନଦୀ ପ୍ରଭାବିତ ଅଞ୍ଚଳରେ ବୁଲି ଦେଖିଥିଲେ ଟିମ୍। ଏବେ ଯିବା ପରବର୍ତ୍ତୀ ଖବର। Jungle.